କାଟିନେଲେ ବିଦ୍ୟୁତ୍ ତାର, ବନ୍ଦ ପଡ଼ିଛି ଉଠା ଜଳସେଚନ ପଏଣ୍ଟ। ଅଭିଯୋଗ ପରେ ବି ପୋଲିସ ହାତ ଖାଲି। ବଲାଙ୍ଗୀର ଜିଲ୍ଲା ପୁଇଁତଲା ଥାନା ଅଞ୍ଚଳରେ ବିଦ୍ୟୁତ୍ ତାର ଚୋରି ଅଭିଯୋଗ। ଗତ କିଛିଦିନ ଭିତରେ ଉଠା ଜଳସେଚନ ପ୍ରକଳ୍ପରେ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ତାର ଚୋରି ହୋଇଥିବା ବେଳେ ଥାନାରେ ଲିଖିତ ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ପୁଇଁତଲା ଥାନା ଅନ୍ତର୍ଗତ କୁରୁଲ ବଡ଼ମାଲ ନିକଟରେ ଥିବା ଏକ ଉଠା ଜଳସେଚନ ପ୍ରକଳ୍ପରେ ସଂଯୋଗ ହୋଇଥିବା ବିଦ୍ୟୁତ୍ ତାର କାଟି ଚୋରି କରାଯାଇଥିବା ଚାଷୀମାନେ ଦେଖିବାକୁ ପାଇଥିଲେ। ପ୍ରାୟ 3000 ମିଟର 11 କେଭି ତାର ଚୋରି ହୋଇଥିବା ଚାଷୀମାନେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଉଠା ଜଳସେଚନ ପଏଣ୍ଟରେ ପାଞ୍ଚ ଜଣ ଚାଷୀ ରହିଥିବା ବେଳେ ବିଦ୍ୟୁତ୍ ଚୋରି ହେବା ପରେ ପାଣି ଜଳସେଚନ ବନ୍ଦ ରହିଛି। ତେବେ ଅଭିଯୋଗ ସତ୍ତ୍ୱେ ପୋଲିସକୁ ଏଯାଏଁ କୌଣସି ସଫଳତା ମିଳିନଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୁଇଁତଲା ଥାନା ଅଞ୍ଚଳରେ ଏହିଭଳି ଭାବେ ଅନେକ ସ୍ଥାନରେ ବିଦ୍ୟୁତ୍ ତାର ଚୋରି ହେଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଏନେଇ କିଛି ଅଭିଯୋଗ ଥାନାରେ ହେଉଛି, ଆଉ କିଛି କୌଣସି ସଫଳତା ମିଳୁନଥିବାରୁ ଚାଷୀମାନେ ଅଭିଯୋଗ କରୁନାହାନ୍ତି। ଏନେଇ ଯାହା ଅଭିଯୋଗ ହେଲେ ମଧ୍ୟ ପୋଲିସକୁ କୌଣସି ସଫଳତା ମିଳୁନଥିବା ଚାଷୀମାନେ କହିଛନ୍ତି। ଏହାଦ୍ୱାରା ଚାଷୀମାନେ କ୍ଷତିଗ୍ରସ୍ତ ଓ ଖର୍ଚ୍ଚାନ୍ତ ହେଉଥିବା ଦେଖିବାକୁ ମିଳିଛି। ପୋଲିସ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। ମୁଇଁ ମୋ ନାଁ ହେଉଛି ମନୋଜ କୁମାର ପଟେଲ, କୁରୁଲ। ଆଉ ଆଜି କାଣା ହେଇଛି ଘଟଣାଟା? ଘଟଣା କାଣା ହେଲା ସାର୍, ଆମେ ଏଇଟା 2 ମାସ ହେଲା ଏଇଟା ଲାଇଟ୍ଟା ଆମର ପାଞ୍ଚ ଜଣ ଆମେ କଞ୍ଜୁମର୍ ଅଛୁ। OLIC ଆମର ଯେନ୍ ପାଣି ବୋରୱେଲ୍ ଖୋଲା ହେଇଥିଲା ତ ଆଣିଲେ ମଟର ଫଟର ଯେନ୍ ଦିନ ଆଣିଲେ ତ ସେଦିନ ଆମେ ଏଇଟା ସଟ୍ଡାଉନ୍ କରବାର ଥିଲା। ଇମାନେ ବୋଇଲେ ଏକ ନମ୍ବର କାଣା ଏଇଟା କୁହାହେସି, ହଁ, ଏକ ନମ୍ବର ଗ୍ରିଡ଼ରୁ ଏଇଟା ନେଇ ହେଇପାରେ, ଦୁଇ ନମ୍ବରରୁ ହେବା ବୋଲିକିରି କହିଲେ ସେମାନେ ଇଲେକ୍ଟ୍ରିକ୍ ମାନେ, ଲାଇନ୍ ମାନେ। ଆଉ ସେମାନେ କଲେନି ତ ଆମେ ତ ଦେଖିଲୁ ସକାଳେ। ସେଦିନ ତ ନେଇ କଲେ, ଆମେ ଘରକେ ପଲେଇ ଗଲୁ। ସକାଳେ ଦେଖିଲା କି ଆସିଲା ବେଳକେ ଲାଇଟ୍ ଆଉ ତାର ଫାର କିଛି ନାଇଁନ। ଏଇଟା କମ୍ ସେ କମ୍ ଏଇଟା 16ଟା ପୋଲ୍ ଲାଗିছে ଏଇଠିନୁ, ଆଉ କମ୍ ସେ କମ୍ 3000 ମିଟର ଉପରେ ତାର ଲାଗିଥିଲା। ଏ କେନୁ କେନ୍କେ କନେକ୍ସନ୍ ଯାଇଥିଲା? ଏଇଟା ବଡ଼ମାଲ, ଆମର ବଡ଼ମାଲ ଯେ ଗୋଟେ ଏଇ ଜାଗାଟା ହେଉଛି ବଡ଼ମାଲ, ଇନୁ ଭେଟିଆମାଲି କ୍ଷେତ ହେଉଛି ସେଟା। FIR ଦେଇଛି। ପୋଲିସ ବାଲା ଯାଇଥିଲେ? ଆସିଥିଲେ ସାର୍।